কি করছ বে ମୁଁ ଯାହା କଲି ଯେ ତୋର କି ହେଲା बैगन শুনবে তোকে গুଟେ ମୁଁ କଥା କହିବି କହୁଥିଲି ଜଲ୍ଦି କହ ମୋର ବହୁତ କାମ ଅଛି তোর তো কামগা ସବୁ ଗଦେଇ ପଡିଛି ଗୋଟେ ବୁଢା ଲୋକର କଥା ଶୁଣିବେନି ହଉ କହୁଛ ନା ଶୁଣିବି ଆଉ କହ ଏବେ ତାକୁ ବାହାଘର କରିବି କହୁଥିଲି ବୁଢା ଆଜି ଯାଇକିନା ଗୋଟେ ଭଲ କଥା କହିଛି କଣ ଠିକନିଆଟା କରିଛେ ବାରିପଦା ବାଟେ କରିଛି ପଲସର ଗାଡ଼ିଟା ଦେମେ ବାହା ହେବି ନା ନେବିନି চড়া তুই রসি পিয়েছি এই কেন্দ্রা ঘটকুটা তোকে পলসর গাড়ি দেবে କହୁଛେ ହେଲେ 20 ଟଙ୍କା ଦେ ରସି ଟିକେ ପିଇକିରି ଆସ চড়া সাইড করিয়া बात कुछ समझ